ଆପଣମାନେ ଆଗ ଏଇ ମା ଆଜ୍ଞା ପ୍ରତାପ ରଥର କଥା ଟିକେ ଶୁଣନ୍ତୁ। କୋଉ ଭଗବାନ ଭଗବାନ ଫାଲତୁ ପୂର୍ବଜନ ଆରମ୍ଭରୁ କହିଦିଏ। ପ୍ରଥମରୁ ଆରମ୍ଭ କରି ହିନ୍ଦୁ ଧର୍ମ ବୋଲି ଗୋଟେ ୱାର୍ଡ ତ ନାହିଁ। ହିନ୍ଦୁ ବୋଲି କୌଣସି ବେଦ ବେଦାନ୍ତ କୋଉ ଜାଗାରେ ହିନ୍ଦୁ ଏ ଶବ୍ଦ ମା ନାହିଁ। ଆଜ୍ଞାଟା କଣ କ୍ଷୀର କହୁଛି, ଭଗବାନ ନାହାନ୍ତି, ହିନ୍ଦୁ ଧର୍ମ ବୋଲି କୋଉଠି ଗୋଟେ ଲେଖା ନାହିଁ। ହରେ ଛୋଡ଼ିପ, ତୁ କାହିଁ ଏତେ ହିନ୍ଦୁ ଧର୍ମ ଉପରେ ଜ୍ଞାନ ପେଲୁଛୁ? ଆଉ କୋଉ ଧର୍ମକୁ କହୁନୁ? ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶେଖ୍ ଅଛନ୍ତି, ବୌଦ୍ଧ ଅଛନ୍ତି, ସେମାନଙ୍କୁ କହୁନୁ। ତୋ ଗାଣ୍ଡିରେ ମା ଆଜ୍ଞା ଭୂଷା ପୁରେଇ ଦେବି। ଆଉ ଗୋଟେ କଥା କହୁଛି, ମା ଆଜ୍ଞା ପ୍ରତାପ ରଥ ତୋ ବୋଉ ବିହାରୀ ଘିଅ, ତୋ ବୋଉ ଇଶାଣରେ ଘିଅ, ତୋ ବୋଉ ଲୁଣ କାଠରେ ଘିଅ, ତୋ ବୋଉ ନାହିରେ ଘିଅ, ତୋ ବୋଉ ଗାଣ୍ଡିରେ ଘିଅ, ତୋ ବୋଉ ପାଟିରେ ଘିଅ, ତୋ ବୋଉ ପେଟରେ ଘିଅ, ତୋ ବୋଉ ଛାତିରେ ଘିଅ। ମା ଆଜ୍ଞା ତୋ ଗାଣ୍ଡିରେ ପାଣି ଯଦି ଅଛି, ମା ଆଜ୍ଞା ଭୁବନେଶ୍ୱର କଳ୍ପନା ପୁରା ଟାଉନ ଛାତି ଉପରକୁ ଆସେ। ମା ଆଜ୍ଞା ତୋ 22 ଇଞ୍ଚିଆର ଗୋଟେ ଲମ୍ବା ବାଣ୍ଡ ନେଇକି ଭଡ଼ାରେ ତୋ ଗାଣ୍ଡିରେ ସିଧା ପୁରେଇ ପାଟି ପଟେ ମା ଆଜ୍ଞା ବାହାର କରିବି। କହିଲା ହିନ୍ଦୁ ଧର୍ମକୁ ଲେଖା ନେଇ ହରେ ବୋଉ ଘିଆ। ତୋ ବୋଉକୁ ଯୋଉ ତୋ ବାପା ଘେଇଥିଲା, ତା ବିଆରେ ଯୋଉ ମାଣ୍ଡଟା ପୁରେଇଥିଲା, ଯୋଉ ବୀଜଟା ଯାଇଥିଲା ଏତିକି ଟିକେ ନାକୁ, ସେ ମା ଆଜ୍ଞା ଗୋଟେ ପିଲା ହେଇକି କେମିତି ବାହାରିଲା? ଭଗବାନ ତ ନାହାନ୍ତି। ମା ଆଜ୍ଞା କଣ ସାଇନ୍ସ ହେଇକି ତୋ ବୋଉ ପେଟ ଭିତରେ ମା ଆଜ୍ଞା ପିଲା ପୁରେଇ ଦେଲେ କି? ମା ଆଜ୍ଞା ପ୍ରତାପ ରଥ ମା ଆଜ୍ଞା ତୋ ବୋଉ ବିହାରୀ ଘିଅ, ତୋ ଝୁଅ ବିହାରୀ ଘିଅ, ତୋ ମାଇକିନା ବିହାରୀ ଘିଅ। ମା ଆଜ୍ଞା ତୁ ଗୋଟେ ସମସ୍ତଙ୍କ ସିଭିଲ କାଷ୍ଟ ଅଛନ୍ତି SC ST ତାଙ୍କ ମନରେ ଭ୍ରାନ୍ତ ପୁରଉଛୁ। ଆଉ ଚନ୍ଦ୍ରଗ୍ରହଣରେ ତୁ ଜାଣି ଶୁଣିକି ବିରିୟାନୀ କରି ତୁ ଅଫିସରେ ତାଙ୍କୁ ବାଣ୍ଟୁଛୁ। କହୁଛୁ ହିନ୍ଦୁ ଧର୍ମକୁ ବିରୋଧ କର। ତମେ ମା ଆଜ୍ଞା କେତେଟା ହଣା ଖାଇବ, ମା ଆଜ୍ଞା ମରିବ। ଆମେ ବି ମାନୁଛୁ ବାବା ଆମ୍ବେଦକରକୁ, ଆମେ ବି ମାନୁଛୁ, ଆମେ ବି ସମ୍ବିଧାନକୁ ମାନୁଛୁ, ଆମେ ବି ଭଗବାନଙ୍କୁ ମାନୁଛୁ। ଭଗବାନ ଅଛନ୍ତି, ଭଗବାନ ନାହାନ୍ତି କଣ କହୁଛୁ? ମା ଆଜ୍ଞା ପୁରୀ ଚାଲେ, ଜଗନ୍ନାଥ ମନ୍ଦିରରେ ବାନା ଉଡୁଛି ମା ଆଜ୍ଞା ବିପରୀତ ଦିଗରେ ପବନର। ପବନ ଯୋଉ ପଟେ ଦଉଛି ସେଇପଟେ ବାନା ଉଠୁଛି। ତାହେଲେ ଭଗବାନ ନାହାନ୍ତି ମା ଆଜ୍ଞା? ଆଉ ଗୋଟେ କଥା କହୁଛି, ମା ଆଜ୍ଞା ତମେ ମାନେ ଯୋଉ ମରୁଛ, ମଶାଣି ଯାଉଛ, ରାମ ନାମ ସତ୍ୟ କହିକି ଯାଉଛ ନା ଯାଉନ? ତମେ ବୋଉ ଘିଆ କେତେଟା ହେତୁବାଦୀ ଅଛି, ତମ ଝୁଅ ବିହାରୀ ଘିଅ ମା ଆଜ୍ଞା, ତମେ ଗାଲୁଆ ଢିଅ ମାଡୁଆ ମା ଆଜ୍ଞା। ସତ କଥା କହୁଛି ମା ଆଜ୍ଞା, ମୋ ହାବୁଡେ ଯୋଉଦିନ ବି ପଡିବୁ ମା ଆଜ୍ଞା, ବୁଢା ମାଙ୍କଡା ପାଚଲା ମୁଣ୍ଡିଆ ମା ଆଜ୍ଞା, ସିଧା ଅନେଇଲୁ ମୁଁ ତ ବାଡେଇବିନି ମା ଆଜ୍ଞା, ତୋ ଗାଣ୍ଡିରେ ଗୋଟେ ଭଲ ମା ଆଜ୍ଞା ଶାବଳ ନେଇକି ପୁରେଇ ମା ଆଜ୍ଞା, ଜେଲ ପଛେ ଯିବି ମା ଆଜ୍ଞା ପୁରେଇ। ତ ବୋଉ ବିହାରୀ ଆଉ ମିଡିଆ ବାଲା କେତେଟା ଥୋବରା ଦାରିଆ ତମ TRP ବଢିବା ପାଇଁ ଏଇମାନଙ୍କ ପାଖକୁ ଯାଉନ୍ତି, ମା ଆଜ୍ଞା ମାନଙ୍କ ପାଖକୁ ଯାଉନ୍ତି, ଏମାନଙ୍କୁ ଭାଇରାଲ କରୁଛନ୍ତି। ଆଉ ଆମ ହିନ୍ଦୁ ଧର୍ମକୁ ଏ ମିଡିଆ ବାଲା ହିଁ ଦବୁକି ରଖୁଛନ୍ତି। ମାନେ ଏ ମିଡିଆ ବାଲା ଚାହୁଁଛନ୍ତି ହିନ୍ଦୁ ଧର୍ମ କେମିତି ତଳ ଦିନକୁ ଲୋପ ପାଉ, ମାନେ ଦେଶରୁ ଲିଭି ଯାଉ। ଜାଣିଛ ମା ଆଜ୍ଞା, ଏଟା ରାମ ରାଜ୍ୟ ହବ ହେଲା। ମାଳିକା ଲେଖା ହେଇଛି, ଏଟା ରାମ ରାଜ୍ୟ ହବ। ତମେ ମା ଆଜ୍ଞା ସେତେବେଳେ ଯୋଉ କଟା ହବ, ତମ ମାଉଁସ ଦେଇକି ମା ଆଜ୍ଞା ସମୁଦ୍ରରେ ମାଛ ଡଲଫିନ୍ କି ଦେବୁ ଆମେ ଖାଇବାକୁ। ଆଜ୍ଞା କହିଲା ହିନ୍ଦୁ ବୋଲି ଗୋଟେ ଧର୍ମ ନାହିଁ, ଭଗବାନ ନାହାନ୍ତି। ଭଗବାନ ନାହାନ୍ତି ମା ଆଜ୍ଞା, ଦିନ ରାତି କେମିତି ହଉଛି? ସୂର୍ଯ୍ୟ ଚନ୍ଦ୍ରକୁ ମାନୁନ ମା ଆଜ୍ଞା, ଦିନ ନହେଲେ ମା ଆଜ୍ଞା ମରିଯିବ। ସାଇନ୍ସ ତାହେଲେ ଦିନ ରାତି କରୁନ୍ତି ଆଜ୍ଞା? ତମ ବୋଉ ବିହାରୀଙ୍କ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କର। ପ୍ରକୃତ ହିନ୍ଦୁ ଭାଇ ଭଉଣୀ ମାନେ ତେବେ ଏ ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରି ମା ଆଜ୍ଞା ପାଖକୁ ଯାଉ। ମା ଆଜ୍ଞା ଶୁଣୁ, ତା ଯୋଉ ଭାଷା କହିଲି ତାକୁ ଆଜି